ସେହି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଜଗଦୀଶ୍ୱର ଜଗତ ନିୟନ୍ତା ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଜଗତର ନାଥ ଜଗନ୍ନାଥ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଉଭୟ ଚରଣାରବିନ୍ଦ ଯୁଗଳେ ସର୍ବାଧୋ ମାନସିକ ଭାବରେ ଅନନ୍ତ କୋଟି ବାର ଦଣ୍ଡବତ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ ଗୁରୁ ସ୍ୱାଇଁ ପ୍ରଣାମ ପ୍ରୀତି ଭରା ନମସ୍କାର। ତେବେ ସଜନବୃନ୍ଦ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଆନନ୍ଦ ପାଇବାକୁ ହେଲେ ବାଧା ସୃଷ୍ଟି କରେ ଆଉ ଗୋଟିଏ ତତ୍ତ୍ୱ, ଦିନ ମାପିବା। ମୁଁ ଏତେ ଦିନ ଧରି ଭଗବତ କର୍ମ କରିଆସିଛି, ଗୁରୁ ସେବା କରିଆସିଛି, ମୋତେ ଗୁରୁଙ୍କର ଫଳ କାହିଁକି ମିଳିଲା ନାହିଁ, ତାଙ୍କର ଆଶୀର୍ବାଦ କଲ୍ୟାଣ କରୁଣା କାହିଁକି ମିଳିଲା ନାହିଁ। ଏଇଭଳି ଦିନ ମାପିଲେ ମଣିଷ କ'ଣ ହୁଏ ନା ବିକାରଗ୍ରସ୍ତ ହେଇ ଆଧ୍ୟାତ୍ମିକ ପଥରୁ ବିରତ ହେଇଯା, ବିରକ୍ତି ବୋଧଟା ତା ଭିତରେ ଆସିଯାଏ। ତେବେ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁ କରୁ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲେ, ତେବେ ଜୀବ ଭିତରେ ଯେଉଁ ଆଶା ରହିଛି ସେଟା ତ ମଧ୍ୟ ଶାସ୍ତ୍ର କଥାର ଧର୍ମ ନ୍ୟାୟରେ ଅଛି ଯେ ସ୍ୱାଭାବିକ ମଣିଷ କମ କର୍ମ କରି ବେଶୀ ଫଳ ଆଶା ରଖିବାଟା ତା ଭିତରେ ରହେ, ଏଟା ସ୍ୱାଭାବିକ। ତେବେ ଏହା ଯଦି ସ୍ୱାଭାବିକ, ତେବେ ମଣିଷ ଫଳ ଆଶା ରଖି ଦୋଷୀ ହବ କି, ତାର ଅପରାଧ ହବ କି, ଏହା ଗୋଟିଏ ପ୍ରଶ୍ନ ଥିଲା ଗତ ପର୍ଯ୍ୟାୟରେ। ତେବେ ଗୁରୁ ଧର୍ମରେ ଆତ୍ମ ଦର୍ଶନରେ ତାହା ଦୋଷ ବୋଲି ଧରାଯାଏ ନାହିଁ। ଜୀବ ଭିତରେ ଆଶା ନ ରହୁ ଏ କଥା କୁହାଯାଏ ନାହିଁ, ଆଶା ନ ରହିଲେ ମଣିଷ ବଞ୍ଚିବ ନାହିଁ। ମୁଁ ଯଦି ଖାଇବା ମୋର ବଞ୍ଚିବାର ଇଚ୍ଛା ନାହିଁ, ମୁଁ ଭାତ ଡାଲି ତରକାରୀ ଖାଇବି କାହିଁକି, ମୋର ଯଦି ଭଗବତ ପ୍ରାପ୍ତିର ଆଶା ନାହିଁ ମୁଁ ଭଗବତ ସାଧନ କରିବି କାହିଁକି। ତେଣୁ ଗୋଟିଏ କାର୍ଯ୍ୟ ପଛରେ କାରଣଟି ଥାଏ, ଆଶା ନଥିଲେ ମଣିଷ ବଞ୍ଚିପାରିବ ନାହିଁ, ମଣିଷ ହେଉଛି ଆଶାବାନ ଜୀବ। କିନ୍ତୁ ଦୋଷ କୋଉଠି, ଆଶା ନ ରଖିବା ପାଇଁ କୁହାଯାଉ ନାହିଁ, ଦିନ ନ ମାପିବାକୁ କୁହାଯାଉଛି, ମାନେ ଦିନ ମାପିବା ଉଚିତ ନୁହେଁ। କର୍ମ କର, ଫଳର ଆଶାଟା ସିଏ ଦବା ଲୋକ ଦେବେ, ମାନେ ଜୀବ ଅଧୀନରେ ଅଛି କର୍ମ, ଦୈବ ଅଧୀନରେ ଅଛି ଫଳ। ଦୈବ ଅଧୀନରେ ଫଳ ଅଛି, ଜୀବ ଅଧୀନରେ କର୍ମ ଅଛି। ତେବେ ଆମ ଅଧୀନରେ ଯାହା ଅଛି ଆମେ ସେଇଟା କରିବା ନା ଯାହା ଆମ ଅଧୀନରେ ନାହିଁ ଆମେ ସେଇଟାକୁ ଆଶା ରଖିବା? କେମିତି ଆଶା ରହୁ କିନ୍ତୁ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ସଜନ ବୃନ୍ଦ, ତେବେ ଏଇଟା ହୁଏ କାହିଁକି? ମମତାର ତ ମୋହ ଜାତ ହୁଏ, ଆଳସ୍ୟ ନିଦ୍ରା ଭୟ ପ୍ରମାଦ ଏଗୁଡ଼ାକ ଆମ ଭିତରେ ଜାତ ହୁଏ। ତେଣୁ ମଣିଷ ଅଭ୍ୟାସ କର୍ମଯୋଗ ବିନା, କର୍ମଯୋଗ ନ କରି ସେ ଭଗବାନଙ୍କର ଗୁରୁଙ୍କର ଆଶୀର୍ବାଦ କରୁଣା କଲ୍ୟାଣ ଫଳପ୍ରାପ୍ତି କରିବା ପାଇଁ ଆଶାଟା ପୋଷଣ କରିଥାଏ। ଏଇଟା ସ୍ୱାଭାବିକ ନୁହେଁ କି? ଏଇଟା ସ୍ୱାଭାବିକ, ଏଇଟା ସମସ୍ତେ ସ୍ୱୀକାର କରିବେ। କିନ୍ତୁ କହିବାର କଥା ହେଉଛି ଆମେମାନେ ଏଇ ସ୍ୱାଭାବିକ ଜାତ ଧର୍ମକୁ ନିୟନ୍ତ୍ରଣ ଓ ପରିଶେଷରେ ପରିତ୍ୟାଗ କରି ଧର୍ମ ପ୍ରାପ୍ତ ହୁଅନ୍ତି, ନହେଲେ ଧର୍ମ ପ୍ରାପ୍ତ ହୋଇପାରିବା ନାହିଁ। ତା ନହେଲେ ଆମେମାନେ କ'ଣ ହେବା ନା ନିମ୍ନମୁଖୀ ହେଇଯିବା, ବିପର୍ଯ୍ୟୟ ହେଇଯିବା, ନିମ୍ନଗାମୀ ହେଇଯିବା। କାରଣ ଯଦି କର୍ମ ବିନା ଫଳଟା ମିଳିଯାଏ ମଣିଷ କର୍ମ କରିବ କାହିଁକି? ତେବେ କର୍ମ ନକଲେ ପରିଶେଷରେ ରେଜଲ୍ଟଟା କ'ଣ ହେବ? କର୍ମ ନକଲେ ମଣିଷ ଆଳସ୍ୟ ପରାୟଣ ହେଇଯିବ, ଠକ ହେଇଯିବ। ତେବେ କ'ଣ କରିବ ନା ଶେଷରେ ଯଦି ମିଳିନ ମିଳିଲା ପୁଣି ସେ ଚୋରି କରିବ, ଚୋରି କଲେ ଧରା ପଡ଼ିବ, ଜେଲ୍ ଯିବ, ନିନ୍ଦା ଅପନିନ୍ଦାର ଶିକାର। ତେଣୁ ଆଶୀର୍ବାଦ କଲ୍ୟାଣ କରୁଣା କୃପାର ଫଳପ୍ରାପ୍ତି ଆଶା ପୋଷଣ କଲେ ବିପଦଗ୍ରସ୍ତ ଓ ବିପର୍ଯ୍ୟସ୍ତ ହେବାର ଅନେକ କାରଣ ରହିଛି। ସେସବୁ କାରଣ ପୁରାଣ ଆଖ୍ୟାୟିକାରେ ଆମେ ସମସ୍ତେ ବହୁତ ଭାବରେ ପଢ଼ିଛନ୍ତି, କେମିତି ସୂର୍ଯ୍ୟବଂଶୀ ରାଜା ସତ୍ୟବ୍ରତ ବିଶ୍ୱାମିତ୍ରଙ୍କୁ ସନ୍ତୁଷ୍ଟ କରି ବୈକୁଣ୍ଠ ପ୍ରାପ୍ତିର ଆଶା ରଖିଲେ, କିନ୍ତୁ ସମୟ ବି ନଥିଲା ବୋଲି ବୈକୁଣ୍ଠକୁ ଯିବାର ବୈକୁଣ୍ଠ ଦ୍ୱାର ଖୋଲା ହେଲାନି, ତାକୁ କେହି ଆଡମିଟ୍ କଲେନି, ପୁଣି ଫେରି ଆସିବାରୁ ନିମ୍ନଗାମୀ ହେଲା ବେଳକୁ ଗୁରୁ ତାଙ୍କର ଶିଷ୍ୟକୁ ରକ୍ଷା କରିବା ପାଇଁ କ'ଣ କଲେ ଅଧା ସ୍ୱର୍ଗ ତିଆରି କରିଦେଲେ, ନା ସିଏ ସ୍ୱର୍ଗକୁ ଯାଇପାରିଲେ ନା ମୃତ୍ୟୁ ରହିପାରିଲେ, ଅଧାରେ ଝୁଲିଲେ। ତେଣୁ କର୍ମ ବିନା ସମୟ ସନ୍ନିକଟ ନହେଲେ କୌଣସି ଫଳ ପ୍ରାପ୍ତି ହୋଇପାରେ ନାହିଁ। ତେଣୁ ସଜନ ବୃନ୍ଦ, ତେବେ ସମସ୍ତଙ୍କର ଏଇ ଦିଗରେ ଏ ପ୍ରକୃତ କଥାର ଆତ୍ମଜ୍ଞାନଟା ଉଦୟ କେମିତି ହେବ ନା କର୍ମଯୋଗ ବିନା ଚୈତନ୍ୟ କେବେ ଉଦୟ ହୋଇପାରେ ନାହିଁ। କର୍ମଯୋଗ ନ କଲେ ଗୁରୁଙ୍କର ଯଦି ସତ୍ୟନିଷ୍ଠ ଗୁରୁ, ବ୍ରହ୍ମନିଷ୍ଠ ଗୁରୁ, ଅବତାରୀ ଗୁରୁ ଯଦି ପ୍ରକୃତରେ ତୁମକୁ ଛୁଇଁ ଦେବେ, ସ୍ପର୍ଶ କରିଦେବେ, ତୁମର ସାଙ୍ଗେ ସାଙ୍ଗେ ଚୈତନ୍ୟ ଉଦୟ ହେଇଯିବ। ଗୁରୁଙ୍କ ପାଖରେ ସେ ଶକ୍ତି ସାମର୍ଥ୍ୟ ଅଛି, ସେ ତୁମକୁ ଚୈତନ୍ୟ ଉଦୟ କରିଦେବେ ବିନା କର୍ମଯୋଗ। ଆପଣମାନେ ତ ଜାଣିଥିବେ ବଳରାମ ଦାସକୁ ଯେତେବେଳେ ତେଲି କହିକିରି ମୁକୁତି ମଣ୍ଡପରେ ଥଟା ପରିହାସ କଲେ ଯେ ତୁମେ ବ୍ରହ୍ମଜ୍ଞାନ କହିପାରିବନି,
ବ୍ରାହ୍ମଣ ମାନେ କେବଳ ବ୍ରହ୍ମଜ୍ଞାନ କହିପାରିବେ। ସେଠି ହେଇଛି କ'ଣ, ବଳଭଦ୍ର ରାଜଗୁରୁ, ପୁରନ୍ଦର ପୁରୋହିତ, ମୁକ୍ତି ମଣ୍ଡପର ବ୍ରାହ୍ମଣ, ଯେତେବେଳେ ପ୍ରତାପ ରୁଦ୍ରଦେବ ଗଜପତି ରାଜା ଥିଲେ, ସେତିକି ବେଳେ ପରୀକ୍ଷା କରି ଦିଆଗଲା। ମୁଁ ଆଉ ଲମ୍ବା କାହାଣୀ ତାର କହୁନାହିଁ। ଯେତେବେଳେ ପରୀକ୍ଷା କରି ଦିଆଗଲା, ଗୋଟେ ହରି ବୋଲି ଗୋଟିଏ ପିଲାଟିଏ, ସିଏ ହେଉଛି ପାଗଳ, ମୁକ, ପାଟି ଫିଟେନି, ବଳରାମ ଦାସ ତା ମୁଣ୍ଡରେ ହାତ ଦେଖିକି କହିଲେ, ଏ ହରି କହ ବ୍ରହ୍ମଜ୍ଞାନ, ତତ୍ତ୍ୱ ନିରୂପଣ କର। ସାଙ୍ଗେ ସାଙ୍ଗେ ସିଏ ଘଣ୍ଟାକ ପର୍ଯ୍ୟନ୍ତ ଗୋଟେ ମୁକଟେ କଥା କହିଲା। ତେଣୁ ଜଣେ ବ୍ରହ୍ମନିଷ୍ଠ ବ୍ୟକ୍ତି ଯେତେବେଳେ ଚାହିଁବ, ସେ ସ୍ପର୍ଶରେ କାଚକୁ କାଞ୍ଚନ କରି ଦେବ। କିନ୍ତୁ ତମେ କର୍ମଯୋଗ ନ କରି ଯେଉଁ ଫଳଟା ପାଇବ, ତାହା ଚିରସ୍ଥାୟୀ ହେଇପାରିବ ନାହିଁ। ଗୁରୁ ମୁଣ୍ଡରେ ହାତ ରଖିଥିଲେ ବୋଲି କହୁଥିଲ, କର୍ମଯୋଗ କରିପାରିଲ ନା? ଯେତେବେଳେ ଗୁରୁ ହାତଟା ନେଇ ଆସିବେ, ତମେ ଯେଉଁ ମୁକକୁ ସେଇ ମୁକ ହେଇଯିବ, ତେବେ ଲାଭ କ'ଣ ହେଲା? ତେଣୁ କର୍ମଯୋଗ କରି କରି ଯେଉଁ ଫଳଟା ପାଇବ, ସେଟା ଚିରସ୍ଥାୟୀ। କର୍ମଯୋଗ ନ କରି ଯେଉଁଟା ଆଶୀର୍ବାଦରୁ ମିଳିଯିବ, ସେଟା ଚିରସ୍ଥାୟୀ ହେଇପାରିବ ନାହିଁ। ତେଣୁ ସାଧୁ ମଣ୍ଡଳୀ, ଚୈତନ୍ୟ ଉଦୟ କରିବାକୁ ହେଲେ ଗୁରୁ ଯଦି ହଠାତ୍ କରି କିଛି ଚକମା ଦେଖେଇଦେବେ, ଯେମିତି ମୂଷାକୁ ସିଂହ କରିଦେଇଥିଲେ, ଅବସ୍ଥାଟା କ'ଣ ହେଲା ଆପଣମାନେ ଜାଣିଥିବେ ସେ କାହାଣୀ। ତେଣୁ ଅନ୍ଧକୁ ଦର୍ପଣ ଦେଲା ଭଳି କଥା, ଅନ୍ଧ ଦର୍ପଣ ପାଇଲେ କ'ଣଟା କରିବ ଯେ? ଆଶୀର୍ବାଦ ମିଳିଲା, ଫଳଟେ ପାଇଲା, ବସ୍ତୁଟେ ପାଇଲା, କିନ୍ତୁ ଅନ୍ଧ କ'ଣ ଦର୍ପଣରେ ମୁହଁ ଦେଖିପାରିବ? ତେବେ ସେ ଦର୍ପଣ ପାଇକି ଲାଭ କ'ଣ ହେଲା? ତେଣୁ ଏଇଭଳି ଅନେକ ଅଘଟଣ ଘଟିଯାଏ। ଜଣେ କୋଟିପତି କୋଟିଏ ଟଙ୍କା ଲାଭ କରିବାର ଇଚ୍ଛା ଥିଲା, ସେ କର୍ମଯୋଗ କରି ଯେତେବେଳେ କୋଟିଏ ଟଙ୍କାକୁ ରୋଜଗାର କରିବ, ତେବେ କ'ଣ ହବ ନା, ସେ କୋଟିଏ ଟଙ୍କାକୁ ଯେହେତୁ କର୍ମ କରିକି, କଷ୍ଟ କରିକି, ଉଦ୍ୟମ କରିକି, ଚେଷ୍ଟା କରିକି ପାଇଛି, ତାର ଗୁରୁତ୍ୱ ସିଏ ବୁଝିବ, କେମିତି ଉଚିତ ମାର୍ଗରେ ତାକୁ ଖର୍ଚ୍ଚ କରିବ। କିନ୍ତୁ ଯିଏ କର୍ମ ନ କରି ପଇସାଟା ପାଇଯାଇଛି, ସେ ଉଚିତ ମାର୍ଗରେ ଖର୍ଚ୍ଚ କରିବ ନାହିଁ, କାରଣ ତ କର୍ମ କରିକି କଷ୍ଟ ପାଇଲି ନା, କର୍ମ ଅର୍ଜିତ ଫଳ ସେଟା ନୁହେଁ, ବିଭିନ୍ନ ସଜ ଉପାୟରେ ସେ ତାକୁ ଖର୍ଚ୍ଚ କରି ଦେବ। ତେଣୁ ମନେ ରଖିବା ଦରକାର, ତପ ଆଚରଣ ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହେଇଛି, ତମେ ଯଦି ତାହା ତପସ୍ଚରଣ ନ କରି ଫଳଟା ପାଇବ, ଅନ୍ୟର ତପ ବଳରେ, କୃପା ବଳରେ ତମେ ଅପ୍ରାପ୍ତ ବସ୍ତୁକୁ ଯଦି ପ୍ରାପ୍ତ କଲ, ତାହା ତମର ନିଜସ୍ୱ ହୋଇପାରିବ ନାହିଁ, ତାହା ଭବିଷ୍ୟତରେ ତୁମର ବିପଦର କାରଣ ହେବ। ଏହି ପରିପ୍ରେକ୍ଷୀରେ ମୋ ଗୁରୁଙ୍କର ଗୋଟିଏ ବାଣୀ ଅଛି, କହିଲେ, ଚୈତନ୍ୟ ନଥାଇ ବିଷୟ ଧରେ, ବ୍ରହ୍ମ ବାଣ ହାଣି ଠେକୁଆ ମାରୁ। ବ୍ରହ୍ମ ବାଣ ତୁମକୁ ମିଳିଛି, ତମେ ତପସ୍ୟା ସାଧନ କରି କରି ଯଦି ବ୍ରହ୍ମ ବାଣ ପାଇଥିବ, ତେବେ କୋଉ କ୍ଷେତ୍ରରେ ତାକୁ ଖର୍ଚ୍ଚ କରିବ ତମେ ବୁଝିପାରିବ। କିନ୍ତୁ ଯଦି ଗୁରୁଙ୍କ ଆଶୀର୍ବାଦରେ ପାଇଗଲ, ତେବେ କ'ଣ ହବ ନା, ବାସ୍ତବ ମାନେ ତୁମେ କ'ଣ କରିବ ନା, ଯୋଉ ଜିନିଷଟା ଯୋଉଠି ଉପଯୋଗ କରିବା କଥା, ସେ କଥାଟା ତୁମ ଭିତରେ ରହିବ ନାହିଁ। ହନୁମାନ ତ ଅଷ୍ଟସିଦ୍ଧି ନବନିଧି ପାଇଥିଲେ ତପସ୍ୟା କରି, ସେ ପାଇକିରି ମଧ୍ୟ ତପସ୍ୟା କରି ମଧ୍ୟ ଉପଯୋଗ କରିପାରିଲେନି ଠିକ ଜାଗାରେ। ଆଉ ଆମେ ତ ସାଧାରଣ ଜୀବ, ତାକୁ କ'ଣ ଠିକ ଜାଗାରେ ଉପଯୋଗ କରିପାରିବା, ଯଦି କର୍ମ ନ କରି ଫଳଟା ପ୍ରାପ୍ତ ହୋଇଯାଏ। ତେଣୁ ଧର୍ମଧାରାରେ କର୍ମଯୋଗ ଅଭ୍ୟାସ ବିନା ଚୈତନ୍ୟ ଉଦୟ ହୋଇପାରିବ ନାହିଁ। ଦହି ମାନେ କେତେ କଷ୍ଟରେ ଗୋଟେ ଜିନିଷଟା କେମିତି ମିଳେ, ଦହି ଲହୁଣୀ ଧାରଣ କରେ, ମାତ୍ର ତାହା ନିମନ୍ଥିତ ନହେଲେ, ଯଦି ତାକୁ ମନ୍ଥନ କରାନଯିବ, ତେବେ କ'ଣ ହବ ନା, ସହଜରେ ଲହୁଣୀ ପିଣ୍ଡ ବାହାରି ପାରିବ ନାହିଁ। ଦହିର ସର୍ବତ୍ର ଲହୁଣୀ କଣା ଖେଳି ରହିଥିଲେ ମଧ୍ୟ, ମନ୍ଥନ କରିବା ଦ୍ୱାରା, ମନ୍ଥନ ପ୍ରକ୍ରିୟାରୁ ଏକତ୍ର ହୋଇ ଲହୁଣୀ ପିଣ୍ଡରେ ପରିଣତ ହୋଇଯାଏ, ଗୋଟିଏ ଜାଗାକୁ ଆସିଯାଏ, ଆସି ଉଠେ, ଗୋଟିଏ ଜାଗାରେ ସଂଗୃହିତ ହୋଇଯାଏ। ଫଳରେ ଲହୁଣୀ ସଂଗ୍ରହ ସହଜ ହୋଇଗଲା ପରେ, ମନ୍ଥିବାକୁ ସମୟ ମାନେ ଲହୁଣୀ ବାହାର କରିବା ପାଇଁ, ସେଟାକୁ ମନ୍ଥନ କରିବା ପାଇଁ ଦହିଟାକୁ ଗୁଡ଼ାଏ ସମୟ ଲାଗେ କି ନାହିଁ, ସେ ସମୟଟା ହେଉଛି ସାଧନା, କର୍ମଯୋଗ। ତେଣୁ ସଜନ ବୃନ୍ଦ, ମାନେ ବାଲ୍ଟିରେ ତମେ ସର୍ଫକୁ ପକେଇଦେଲ, ସର୍ଫରେ ପକେଇଦେଲେ, ଲୁଗା ପକେଇଦେଲେ, ଉଠେଇଦେଲେ କ'ଣ ସଫା ହେଇଯିବ କି? ହବନି। କ'ଣ ଦରକାର ନା, ମନ୍ଥନ। ସର୍ଫକୁ ପାଣିରେ ମନ୍ଥନ କରି ଫେଣ ବାହାର କରିବାକୁ ପଡ଼ିବ। ଫେଣ ଯେତେବେଳେ ବାହାରିବ, ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ, ବୁଡ଼ା ଲୁଗାଟାକୁ ବୁଡ଼େଇ ଦେଇକିରି, କପଡ଼ାକୁ ବୁଡ଼େଇକିରି, ସେ କିଛି ସମୟ ଭେଦି ଗଲା ପରେ ତାପରେ କାଚିବ, ତାପରେ ଚିପୁଡ଼ିବ, ଭଲ ପାଣିରେ ଧୋଇବ, ଶୁଖେଇବ, ତାପରେ ଯାଇ ଆଇରନ୍ କଲା ପରେ ପୋଷାକ ପିନ୍ଧିବା ଉପଯୋଗୀ ହେଇଯିବ। ତେବେ କର୍ମଯୋଗ କେତେ ସମୟ କେତେ ଲାଗିଲା? ଆଉ ତମେ ସାଙ୍ଗେ ସାଙ୍ଗେ ଚାହିଁବ ଯେ ସାର୍ଟଟା କେବଳ ପିନ୍ଧିଦେବି, କେମିତି ପିନ୍ଧିବ? ତେଣୁ ଇଏ ହେଉଛି କର୍ମଯୋଗ। ଧାନ, ଧାନର ମଞ୍ଜିରୁ ଶହ ଶହ ଧାନ ମଞ୍ଜି ବାହାରିବ, କିନ୍ତୁ କ'ଣ କରିବାକୁ ପଡ଼ିବ? ହଳ କରିବାକୁ ପଡ଼ିବ, କ୍ଷେତକୁ ଧାନ ବୁଣିବାକୁ ପଡ଼ିବ, ଗଛ ଉଠିଲା, ଯେତେବେଳେ ଦରକାର ପଡ଼ିବ ବର୍ଷା ନହେଲେ ଜଳସେଚନ କରିବାକୁ ପଡ଼ିବ, ଯଦି ସେ ଜମିରେ ଉର୍ବରତା ନାହିଁ ଗୋବର ଦେବାକୁ ପଡ଼ିବ,
ଫର୍ଟିଲାଇଜର ଗ୍ରମର ପଟାସେ ୟୁରିଆ ଦେବାକୁ ପଡ଼ିବ। ଏତେ କଥା ଦେଲା ପରେ ଧାନ କେବେ ପାଚିବ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିବା ପରେ ପୁଣି ଧାନ କାଟିବାକୁ ପଡ଼ିବ, ଅମଳ କରିବାକୁ ପଡ଼ିବ, ଧାନକୁ ସିଝେଇବାକୁ ପଡ଼ିବ, ଶୁଖେଇବାକୁ ପଡ଼ିବ, ଧାନ ମେସିନକୁ ହଲରକୁ ନେବାକୁ ପଡ଼ିବ, ଚାଉଳ ବାହାରିଲା ପାଛୁଡ଼ିକିରି କୁଣ୍ଡା ଧାନ ଚାଉଳକୁ ଅଲଗା କରିବାକୁ ପଡ଼ିବ, ନିଆଁରେ ପାଣିକି ଗରମ କରିବାକୁ ପଡ଼ିବ, ଚାଉଳ ପକେଇବାକୁ ପଡ଼ିବ, ଚାଉଳ ହେଲା କି ନାହିଁ, ଭାତ ସିଝିଲା କି ନାହିଁ ଦେଖିବାକୁ ପଡ଼ିବ, ଗରମ ଗରମ ଖାଇହେବ ନାହିଁ ତାକୁ ବାଢ଼ିବାକୁ ପଡ଼ିବ, କେତେ ପ୍ରକ୍ରିୟା। ତେଣୁ ଆମେ ମୁଠାଏ ଦାନା ପାଇବାକୁ ଆରମ୍ଭ ହେଇଛି କୋଉଠୁ ପ୍ରକ୍ରିୟା, କ୍ଷେତକୁ ହଳ କରିବା ଠାରୁ। ଆମେ ପାଇଲେ କେବେ ଧାନ, 6 ମାସ 4 ମାସ ଲାଗିଯାଉଛି ଧାନକୁ ଅମଳ କରିବା ପାଇଁ। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ଯଦି ଆମେ ଅପେକ୍ଷା ନ କରିବା ଗୁରୁଙ୍କର କୃପା ପାଇବାକୁ, ତେବେ ବାସ୍ତବ ଫଳକୁ ଅର୍ଜନ କରିପାରିବା ନାହିଁ। ତେବେ ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଆଲୋଚନା ଆମେ ଜାରି ରଖିବା ଏହି ସମ୍ପର୍କୀୟ କଥା। ତେବେ ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି। ସମସ୍ତଙ୍କୁ ସଶ୍ରଦ୍ଧ ସପ୍ରେମ ଗୁରୁ ସ୍ୱାଇଁ ପ୍ରଣାମ, ପ୍ରୀତିଭରା ନମସ୍କାର।